ନମସ୍କାର ଦର୍ଶକ ବନ୍ଧୁ, ମୁଁ ହୃଷିକେଶ ଆପଣମାନଙ୍କୁ ଟେକ୍ନିକାଲ ଓଡି ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆପଣମାନେ ଘରେ ବସି ଏହି ୱେବସାଇଟ୍ରେ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଦ୍ୱାରା ରାସନ କାର୍ଡ଼ ସମ୍ବନ୍ଧୀୟ ଅନେକ କାର୍ଯ୍ୟ କରିପାରିବେ। foododisha.in ଏହି ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହି ୱେବସାଇଟ୍ଟି ଓଡ଼ିଶା ସରକାରଙ୍କ ୱେବସାଇଟ୍ ଅଟେ। ପ୍ରଥମେ ଅନଲାଇନ୍ ସର୍ଭିସେସ୍ ମେନୁକୁ ଯାଇ ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ। ଯେକୌଣସି ସାଧାରଣ ନାଗରିକ ଏହି ଅନଲାଇନ୍ ସେବାର ଲାଭ ଉଠାଇ ପାରିବେ। ଆପଣମାନେ ଏଠି ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ନୂଆ ମେମ୍ବରକୁ ଆଡ଼୍ କରିପାରିବେ, ମେମ୍ବରକୁ ଡିଲିଟ୍ କରିପାରିବେ, ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ମେମ୍ବରକୁ ଟ୍ରାନ୍ସଫର୍ କରିପାରିବେ ଆଉ ଫ୍ୟାମିଲିକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ ରାସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ନମ୍ବର ଲିଙ୍କ ହୋଇନଥିଲେ ଆପଣମାନେ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ। ଯଦି ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କୁ ବ୍ଲକ ମାର୍କେଟିଂ ଇନ୍ସପେକ୍ଟର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଆପଣମାନେ ରାସନ କାର୍ଡ଼ ଆଉ ଏକ୍ନଲେଜମେଣ୍ଟ ରିସିପ୍ଟ ଉଭୟକୁ ଡାଉନଲୋଡ଼୍ କରିପାରିବେ। ମୁଁ ଏଠି କରିସାରିଛି, ଦେଖନ୍ତୁ, PDF ଫର୍ମରେ ଏହା ଅଛି। ଯଦି ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କ ରାସନ କାର୍ଡ଼ NFSA ଅଣ୍ଡରରେ ଅଛି ନା SFSS ଅଣ୍ଡରରେ ଅଛି, ତାହେଲେ ଏହାର ଗୋଟିଏ ସରଳ ଉପାୟ ଅଛି। ଆପଣମାନେ ଉଭୟକୁ ଟ୍ରାଏ କରନ୍ତୁ, ଯେକୌଣସି ଗୋଟିଏରେ ଆପଣଙ୍କ ରାସନ କାର୍ଡ଼ ଡାଉନଲୋଡ଼୍ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଫଳରେ କି ଯାହାର ଆବଶ୍ୟକ ଥିବ, ସେ ଅତି ସହଜ ଭାବରେ ଏହି ସେବା ଗୁଡ଼ିକର ଲାଭ ଉଠାଇ ପାରିବ। ଧନ୍ୟବାଦ।